सांग मैंने मु शिवा शिवा वीडियो ब्लॉग को आपण मान स्वागत। बर्तमान आखु नहीं राखमार बाहर रंभा बर्तमान जाऊँ मुझे एकुटिया आज कहीं भी ना देखो कहीं भी ना मुझे एकुटिया रंभा नहीं गाड़ी जाऊँगी आखु लोड हो 3 टन 3.5 टन माल लोड हो नहीं एकुटिया बर्तमान जाऊँगी भाई दिन जाक आज गाड़ी रनिंग चली रेस्ट ना ड्राइवर लाइन भाई से कड़े जीव ता ठीक ठिकाना ना कौटे खाइबू कौटे शोबू ता ठीक ठिकाना ना आगू को देखेबी कि रास्ता केमती रास्ता अच्छी भापुर तो समस्त जानी भापुर रूटा मुझे देखे रोड देखी जाऊँ भाई देख गाड़ी आसूची राकमारू रंभा भाई पुलिस बाइक रे गला पुलिस आगे तो कैमेरा लाइट ना ना क्लियर देखा जाता गाड़ी भाई 20 30 20 21 25 30 गाड़ी भितर जाऊँ अधिका जीवार चांस ही ना भाई लोड भाई अरे 1.3 छोट पिकअप भाई कोभलिया रास्ता देख भाई बाटर भाई मौसा देखा बोले रह आकोटे नेबी तो कहली मौसा ओजन हो बेसी भिड़ गोटे केवल भिड़ जेहेतु आ कि कहीलानी कहली भाई मौसा ओजन हो सब आई 500-300 ग्राम भी लेखा हो गोटे पीस आखु भिड़ बेसी भिड़नी एटी गोटे लोकटे सी गोटे भिड़ देला जे आई पार्टी देख पूरा अलग प्रकार पार्टी होगला मु पार्टी करी मौसा पार्टी करीगले मालीबाणी बाटे भाई मालीबाणी रोड जाऊँ मालीबाणी रोड यहाँ राकमार 4 छक मालीबाणी यही तो भाई जीवन खटी खटी जीवन गलानी 3 दिन है भारी परिश्रम हो भाई आखु लोड कर गाड़ी लाइन टा भाई मत भल नगद पैसा टेंशन नहीं किंतु ये कम कले भाई 50 माल पकईदे 10,000 5,000 आडभांस माने लोक अच्छा पैसा दौरान गोटे गोटे लोक भाई गालुआ पैसा तक भारी कष्ट ना आम लोभ चढ़ी माल नहीं पकई देखे 50-60,000 लोक दवा को भारी कष्ट भाई मैंने कौन जोटे मानविक दृष्टि जिन गोटे जाना कथा केते टଙ୍କା जो जिनस पकाऊँ निहाती भी अधा पैसा दवा कथा अलग लोक भाई दौरान अलग लोक बर्तमान टाइम दौरान बाकी भी दौना लोक 50-60,000 माल दबू ये बाकी भी पकेबे पुणी कम प्रथम कथा है कम रेट भल जिनिस पैसा बाकी बाकी पुणी आहरी अच्छी पैसा बाकी आडभांस दवा भी कुंथु मुंथु भाई अधा पैसा लोक दौरान लोक टंका 10 कोटी दवा कि कुंथु मुंथु दौरान चिंता कर
ଧୀରେ କ'ଣ କାମ କରିବ, କାହିଁ ଗାଡ଼ି ନ ଚଲେଇବ ବିନା ଟେନସନ୍ ବିନ୍ଦାସରେ ଭାଇ। ଭାଇ ଭାବୁର ପୂର୍ବରୁ ସରସାଇ ପଡ଼ିବ। ସରସାଇରେ 2 ଜଣ ପିଲା ଏକ ପାସ ବଇଥିଲେ, ଦୌଡ଼ିକି ଆସି ଆକୁ ଭିଡ଼ିଓ କଲେ କହିଲେ ଯେ ଏକାଳେ ପୁରା ପଳେଇଛନ୍ତି। ଆକ୍ଚୁଆଲି ଭାଇ ଏଇ ଦାଢ଼ିର ଦାଢ଼ି ନିଶାର ଗୋଟେ କମାଲ ଅଛି। ତମେ ଯଦି ଦାଢ଼ି ନିଶ ରଖିନଥିବ, ଯଦି କିଛି ନାହିଁ ଏମିତି ଯିବ ଗୋଟେ କଥା, ଦାଢ଼ି ନିଶ ରଖିଦେବ ବୋଲି କେତେ ହାଁ କରିଦେବ ଯଦି ଲୋକ ପୁରା କାଠ ହେଇଯାଉଛନ୍ତି, ମାନେ ଡରି ଯାଉଛନ୍ତି। ସେଭଳିଆ ମୁହଁଟା ଭାଇ ଦେଖୁନ କେମିତି ଦେଖାଯାଉଛି, ମାନେ ଅଦ୍ଭୁତ ଦେଖାଯାଉଛି। ଦେଖ ଇଏ ଗୋଟେ ଭାଇ ଲାଇଟ୍ ମାରି ଲାଗିଛି, ଲାଇଟ୍ ଖାଲି ହେଡ୍ ଡିବର କରୁଛି ବାଇକ୍ ବାଲା। ବାହାପୁର ଦେଇ ବର୍ତ୍ତମାନ ଗୋଳା ପୋଖରୀ ରୋଡ଼ ତାହେଲେ ମୁଁ ଯାଉଛି। ସୁନାଖେଳା ପହଞ୍ଚିଲା ଆସିକି ନିହାତି ତ 9:43 ହେଲାଣି। ମୋତେ ଲାଗୁଛି 10:30 11 ପାଖାପାଖି ହେଇଯିବ। ରାସ୍ତା ଫାଙ୍କା ସମୟଟା ପଳେଇବା। ଏମିତିଆ ଟାଇମ୍ରେ ଭାଇ ଆକୁ ଲୋଡ଼ କରିକି ଆସିବ, ଟେନସନ୍ ନାହିଁ, କେହି କହିବାକୁ ନାହିଁ, ଟେନସନ୍ ନାହିଁ, ଆକୁ ବି କେହି ଭିଡ଼ିଓରେ ନାହିଁ। କେବଳ ରାତିରେ ହିଁ ଆସିବ, ଏଇ ଜିନିଷ ଆଣିକି ଆସିବ, ରାତିରେ ଆସିବ ଠିକ୍। ଦିନ ବେଳେ ଏ ଜିନିଷ ନୁହଁ, କେବେ ବି ଆଣିବାକୁ ଚେଷ୍ଟା କରିବେନି ଭାଇ। ଦିନ ବେଳେ ଆଇଲେ ଭାଇ ଟେନସନ୍ ଭାଇ, ସମସ୍ତେ ଭିଡ଼ୁଥିବେ। ତମେ ଗୋଟେ ଗାଡ଼ି ଠିଆ କରିକି ଖାଇବା ବି ଚାହା ଟିକେ ବି ପାରିବନି। ବର୍ତ୍ତମାନ ରାତିରେ ଯିଏ ଯାହା ବାଟରେ ଅଲଗା ଅଲଗା ରହିଲେ ଆରାମରେ ଗୋଟେ ଚାହିଁବ ତମେ ପୁଡ଼ିଆଟେ କିଣିପାରିବ, ଚାହା ଟିକେ ସମ୍ଭାଳିକି କିଣି ପିଇ ପାରିବ। ଯଦି ଏଇଭଳିଆ ରାତିରେ ଯିବ, ନଚେତ ନାଇଁ ଭାଇ। ଗାଡ଼ିରେ ଗୋଟେ ବାଇକ୍ଟା ହେଉଛି, ଏଇଭଳିଆ ସିଚୁଏସନ୍ ଭାଇ। ଆଉ ଆମ ଡ୍ରାଇଭର ଲାଇଫ୍ ପୁରା ବିନ୍ଦାସ ଭାଇ, ବିନ୍ଦାସ। କଷ୍ଟ ବି ଅଛି ଭାଇ, ବହୁତ କଷ୍ଟ ଅଛି। କଷ୍ଟ ଅଛି, ଦୁଃଖ ଅଛି, ଏତିକି କଥା। କିନ୍ତୁ ଭାଇ ବହୁତ ଜାଗା ବୁଲିବ ପୁରା ବିନ୍ଦାସରୁ, ପୁରା ଗାଡ଼ି ଲାଇନ୍ ବହୁତ ଜାଗା ବୁଲିବ। ଯଦି ଭାଇ ପାଟି ଠିକ୍ ପଇଲା ବୋଲେ ପଇସା ବି ଭଲ ପାଇବ। ଆମେ ଭାଇ ମୋର ଗୋଟେ ଷ୍ଟିଲ୍ ଦୋକାନ ଅଛି, ଷ୍ଟିଲ୍ ମାନେ ଗେଟ୍ ଫେଟ୍ ସବୁ ତିଆରି ହେଉଛି। ହେରା ଭାଇ କାମ କରି ଭାରି ରିକ୍ସରେ ଭାଇ, ଭାରି ଟେନସନ୍, ଭାରି ଟେନସନ୍, ଭାରି ରିକ୍ସ ଭାଇ। କାମ କରି କରି ଷ୍ଟିଲ୍ କାମ କରିକି ମୁଁ କରଜ ହେଇଯାଇଛି। କରଜ ହେଉଛି, ପୁଣି ସୁଝୁଛି, ପୁଣି କାମ କରୁଛି, ଏଇଭଳିଆ ଭାଇ ଚାଲିଛି। ମୁଁ ବହୁତ ପରିଶ୍ରମ କରିଛି ଭାଇ ଏଇ ଗାଡ଼ି ପାଇଁ, ଦୋକାନ କରିବା ପାଇଁ। ବହୁତ କଷ୍ଟ, ବହୁତ ପରିଶ୍ରମ କରିକି ମୋ ଗୋଡ଼ରେ ମୁଁ ଠିଆ ହେଇଛି ଭାଇ। ବ୍ୟାକ୍ ସପୋର୍ଟ ମୋର କିଛି ବି ନାହିଁ, ପୁରା ଜିରୋ। ବ୍ୟାକ୍ ସପୋର୍ଟ ପୁରା ପୁରି ଜିରୋ। ଜିରୋରୁ ଭାଇ ମୁଁ ଆଜି ଷ୍ଟାର୍ଟ କରିଛି। ଦୋକାନ କଲି ପ୍ରଥମେ, ତ ଦୋକାନ କଲି ଭାରି କଷ୍ଟରେ। ଗୋଟେ ମେସିନ୍ କିଣିକି ବୁଲିକି କାମ କଲି, ତାପରେ ଦୋକାନ କଲି। ଦୋକାନ ପରେ ଭାଇ ଗାଡ଼ି ଖଣ୍ଡେ କରିଛି, ନିଜେ ଚଲଉଛି। ଦୋକାନ ବି ନିଜେ ବି ଦୋକାନ ଚଲାଉଛି, ଗାଡ଼ି ବି ନିଜେ ଚଲାଉଛି। ଡ୍ରାଇଭର ରଖୁନି ଭାଇ, ଡ୍ରାଇଭର ରଖିଲେ ଭାରି ରିକ୍ସ। ଆଉ ଚିହ୍ନା ପରିଚୟ ଜଣକୁ ରଖିଲି ଯେ, ଚିହ୍ନା ପରିଚୟ ଡ୍ରାଇଭର ଦେଖି ରଖିଲି ଭାଇ, ମୋ ନିଜ ମାମୁଁ ପୁଅ ଭାଇ। ଭାଇ ଏମିତି ମଦ ପିକି ଗଲା ଭାଇ, ଶେଷକୁ ମୁଁ ଦୁନିଆ ଦେଖିନଥିଲି ଏଭଳିଆ ଡ୍ରାଇଭର, ମାନେ ମଦ ପିଇକି ଗାଡ଼ି ଚାବି ହଜେଇବାଟା। ଏତେ ମଦୁଆ ଭାଇ ଅଛନ୍ତି, ଏତେ ମଦ ପିଉଛନ୍ତି ଡ୍ରାଇଭର, କିନ୍ତୁ ମଦ ପିଇକି ଗାଡ଼ି ଚାବି ହଜେଇବାଟା କୌଣସି ଡ୍ରାଇଭର ମୁଁ ଶୁଣିନି। ମୋ ଗାଡ଼ି ଚଲେଇଲା ଦିନୁ କେବେ ବି ମୁଁ ଶୁଣିନି ଭାଇ କୌଣସି ଡ୍ରାଇଭର ଗାଡ଼ି ଚାବି ହଜେଇବାର। କିନ୍ତୁ ଇଏ ଗୋଟେ ଡ୍ରାଇଭର ଭାଇ, ମଦ ପିଇଲେ ଭାଇ ପିଲା ମାଇପ କୁକୁର ଭୁଲି ଯାଉଛି, ମାନେ ଏଭଳିଆ ଡ୍ରାଇଭର।
ଏ ଭଳିଆ ଡ୍ରାଇଭର ଭାଇ ରଖିବ ବୋଲେ ବର୍ବାଦ ହେଇଯିବ, ବର୍ବାଦ ହେଇଯିବ। ରଖିକି ଭାଇ ନାମ ନେଇଯାଇଛି 14,000 13,900 ଟଙ୍କା 700 ଟଙ୍କା ଖର୍ଚ୍ଚ କରିଛି ଗାଡ଼ିରେ ଚାବି ଲକ୍ ପାଇଁ ହେଲା କି, ଚାବି ଲକ୍ ପାଇଁ ଖର୍ଚ୍ଚ କରିଛି। ପ୍ଲସ୍ ମଦ ପିଇକି ନିଶାରେ ଆଗ ବନେଟକୁ ବାଡ଼େଇଥିଲା କି କିଏ ବସିଥିଲା କ'ଣ ଭଗବାନଙ୍କୁ ଜଣା, ବାଡ଼େଇକି ବି ଚେପା କରିଦେଇଛି। କାହାକୁ କହିବା ଭାଇ, ଦୁଃଖ ତ ଭାଗ୍ୟର ଲେଖା ଆଉ। ରହିଲି ଭାଇ, ଆଗକୁ ଲଙ୍ଗ୍ ଭିଡ଼ିଓ ଦେଖିବେ ଆପଣ କେମିତି କ'ଣ ଯାଉଛି, କେମିତି ରୋଡ଼। ରହିଲି ଭାଇ, ଜୟ ଜଗନ୍ନାଥ।